ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ ଟୁ ଅଲ୍। ଦେଖ ଆଜି ଗଣିତରେ ଆମେ ଆଉ ଗୋଟେ ଅଧ୍ୟାୟ କରିବା କ୍ଷେତ୍ରଫଳର ଧାରଣା। ଏଠି ଆପଣ ଆୟତ କ୍ଷେତ୍ରର ବିଷୟରେ ଆସିବ ଆଉ ବର୍ଗ ଚିତ୍ର ବି ଆସିବ। ଆୟତ କ୍ଷେତ୍ରଫଳ ପିଲାମାନେ ଜାଣିଛ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ଆଉ ଆୟତ କ୍ଷେତ୍ର ପରିସୀମା ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ସେପରି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବର୍ଗ କ୍ଷେତ୍ରର ପରିସୀମା ବାହୁ ଦୈର୍ଘ୍ୟ ଗୁଣନ 4। ତ ପ୍ରଥମେ ଆରମ୍ଭ କରି 1 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ସେମି ଅଧିକ। ଆୟତ ଦୈର୍ଘ୍ୟ ପ୍ରସ୍ଥଠାରୁ 3 ସେମି ଅଧିକ। ପ୍ରସ୍ଥ 6 ସେମି ହେଲେ କ୍ଷେତ୍ରଫଳ କେତେ? ତ ଦେଖ ପିଲାମାନେ, ପ୍ରସ୍ଥ ଦେଇଦେଇଛି କେତେ? 6 ସେମି ଦେଇଦେଇଛି ନା ନାହିଁ। ସେ କହୁଛି ଦୈର୍ଘ୍ୟ ପ୍ରସ୍ଥଠାରୁ 3 ସେମି ଅଧିକ। ତ ଦୈର୍ଘ୍ୟ କେତେ ହେବ ପିଲାମାନେ? 6 ସେମି ତାଠୁ 3 ଅଧିକ, ତ 6 ପ୍ଲସ୍ 3 କେତେ ହେବ ପିଲାମାନେ? 9 ସେମି ହେବ। ଦୈର୍ଘ୍ୟଟା ପ୍ରସ୍ଥଠାରୁ 3 ସେମି ଅଧିକ। ତ ପ୍ରସ୍ଥ ଯଦି 6 ସେମି ହେବ, ଦୈର୍ଘ୍ୟ କେତେ ହେବ? 6 ମିଶ୍ରଣ 3 9 ସେମି ହେବ। ଦୈର୍ଘ୍ୟ 9 ସେମି ହେଲା, ପ୍ରସ୍ଥ 6 ସେମି ହେଲା। କ୍ଷେତ୍ରଫଳ ପଚାଶ ସୂତ୍ର କ'ଣ ପିଲାମାନେ କହିଲେ ମୁଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ? 9 ସେମି ଗୁଣନ ସେ 6 ସେମି। 9 କେତେ ହେଲା? 54 ବର୍ଗ ସେମି। ପିଲାମାନେ କେତେ ହେଲା? 54 ବର୍ଗ ସେମି। ବୁଝିଗଲେ ପିଲାମାନେ? ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଆୟତ କ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେମି କମ୍। ପ୍ରସ୍ଥ 7 ସେମି ହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି? ଦେଖ ପିଲାମାନେ, ସେଇଟା ପ୍ରଶ୍ନ, ସେଇଟା ଅଧିକ ଥିଲା, ଏଇଟା କମ୍ ଅଛି। ପ୍ରସ୍ଥ ଦେଇଛି କେତେ? 7 ସେମି। ଦୈର୍ଘ୍ୟ କହିଛି କ'ଣ? ପ୍ରସ୍ଥଟା ଦୈର୍ଘ୍ୟ ଠାରୁ 4 କମ୍। ହେଲେ ପ୍ରସ୍ଥ ଦେଇଛି କେତେ? 7। ହେଲେ ପ୍ରସ୍ଥ ଯଦି ଦୈର୍ଘ୍ୟ ଠାରୁ 4 ସେମି କମ୍, ତେବେ ଦୈର୍ଘ୍ୟଟା କ'ଣ ହେବ? ପ୍ରସ୍ଥ ଠାରୁ 4 ସେମି ଅଧିକ ହେବ। ତାର ଅର୍ଥଟା ଓଲଟା। ତ ଦୈର୍ଘ୍ୟ କେତେ ହେବ? 7 ସେମି ମିଶାଣ 4 ସେମି। ତ ମୋଟ ହେଲା 11 ସେମି ହେବ। 11 ସେମି ହେବ କ'ଣ? ଦୈର୍ଘ୍ୟଟା। ପ୍ରସ୍ଥ ହେଲା 7 ସେମି। 7 ସେମି ଗୁଣନ 11 ସେମି। ତ 11 7 77 ସେମି ହେବ। ବୁଝିଗଲେ ପିଲାମାନେ? ଦେଖ ତୃତୀୟ ନମ୍ବର। ଗୋଟିଏ ବର୍ଗାକୃତି କ୍ଷେତ୍ରର ଖେଳ ପଡ଼ିଆ ଦୈର୍ଘ୍ୟ 9 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ବାହୁର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ପଚାରିଛି। କ୍ଷେତ୍ର ସୂତ୍ର ପିଲାମାନେ କ'ଣ? ବର୍ଗ କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତ 9 ମିଟର ଗୁଣନ 9 ମିଟର। 9 9 କେତେ ହେବ? 81 ବର୍ଗ ମିଟର। ବୁଝିଗଲା ପିଲାମାନେ? ନେକ୍ସଟ 4 ନମ୍ବର। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 64 ବର୍ଗ ମିଟର ହେଲେ ଏହାର ପରିସୀମା କେତେ ମିଟର? ମୁଁ ଗୋଟେ ପ୍ରିଭିୟସ୍ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏଇ ଟାଇପ୍ର ପ୍ୟାଟର୍ନ ଉପରେ କୋଶ୍ଚିନ୍ ଛାଡ଼ିଥିଲି। ତୁମେ ତାକୁ ବି ଦେଖ, ହେଲା କି? ମୋ ଭିଡ଼ିଓ ଗୁଡ଼ାକ ସବୁ ସର୍ଚ୍ଚ କର, ତାହେଲେ ତୁମେ ପାଇବ ଆର ମାନେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଗୋଟେ କେଉଁ ଟାଇପ୍ର ଆମେ ଆକୁ ବୁଝେଇଛି ମୁଁ, ହେଲା। ଦେଖ ପୁଣି ବୁଝେଇ ଦେଉଛି। ଯଦି କ୍ଷେତ୍ରଫଳ ଦେଇଛି, ପ୍ରଥମେ ଆମ କାମ ହେଉଛି କ'ଣ? ବାହୁର ଦୈର୍ଘ୍ୟ ବାହାର କରିବା ଆମେ। କାହିଁକି? ପରିସୀମା ସୂତ୍ର ହେଉଛି ବାହୁ ଦୈର୍ଘ୍ୟ ଗୁଣନ 4। ତ ଏଠି ବାହୁ ଦେଇନି, ତ ଆମେ ପ୍ରଥମେ ବାହୁଟା କାଢ଼ିବାକୁ ପଡ଼ିବ। ତ ଏଠି କ୍ଷେତ୍ର ଦେଇଛି, କ୍ଷେତ୍ର ସୂତ୍ର କ'ଣ ଆମର? ବାହୁ ଗୁଣନ ବାହୁ। ବାହୁ ଗୁଣନ ବାହୁ। ବାହୁ ଗୁଣନ ବାହୁ। ତ ଏଠି କେତେ? 64 ଅଛି। ତ ମୁଁ କହିଥିଲି 64 କେତେ ଗୁଣିଲେ 64 ଆସିବ? ଯେପରି 6 6 36, 7 7 49। ସେପରି 64 କେତେ ପିଲାମାନେ? 8 ଇଣ୍ଟୁ 8 ମାନେ 8 8 64। ସେଇ ନମ୍ବର ସହିତ ସେଇ ନମ୍ବର ଗୁଡ଼ିକ ମୁଁ କହିଥିଲି ଆଗରୁ। ତ ବାହୁ ଇଣ୍ଟୁ ବାହୁ ଯଦି 8 ଇଣ୍ଟୁ 8 ହେଲା, ତ ବାହୁର ଦୈର୍ଘ୍ୟ କେତେ ହେବ? 8 ମିଟର ହେବ। ତ ପରିସୀମା ପଚାରିଛି, ସୂତ୍ର କ'ଣ? ବାହୁ ଦୈର୍ଘ୍ୟ ଗୁଣନ 4। ତ 8 ଗୁଣନ 4, 8 ଚଉକୁ 32 ମିଟର। ମୁଁ ଆରମ୍ଭରୁ ପିଲାଙ୍କୁ କହିଥିଲି, ପ୍ରଥମେ ଦେଇଛି କ୍ଷେତ୍ରଫଳ, ପ୍ରଥମେ ସେ ସୂତ୍ର ପକାଇକି ପ୍ରଥମେ ବାହୁଟା ବାହାର କରିବା, ତାପରେ ଆମେ ପରିସୀମା ସୂତ୍ର ପକାଇବା। ଡାଇରେକ୍ଟ କରିବ ନାହିଁ। ବୁଝିପାରୁଛ ପିଲାମାନେ? ପଞ୍ଚମ ପ୍ରଶ୍ନ। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନ୍ତର 5 ସେମି। ଦୈର୍ଘ୍ୟ 11 ସେମି ହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ ପଚାରିଛି। ଦେଖ, ସେ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନ୍ତର ଦେଇଛି 5 ସେମି, ମାନେ ଦୈର୍ଘ୍ୟକୁ ପ୍ରସ୍ଥ ଫେଡ଼ିବା ତ 5 ସେମି।
ଦୈର୍ଘ୍ୟ ହେଉଛି 11 ସେମି। ହେଲେ ପ୍ରସ୍ତୁତ କେତେ ହେବ? ଧର 11ରୁ କେତେ ଫେଡ଼ିଲେ 11ରୁ କେତେ ବିୟୋଗ କଲେ ବିୟୋଗଫଳ 5 ହେବ। ମନେ ରଖିବା ଏଇଟା କାହିଁକି ସେ ଦୈର୍ଘ୍ୟ ଓ ପ୍ରସ୍ତର ଅନ୍ତର ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ତ ଇକ୍ୱାଲ୍ ଟୁ ହେଉଛି 5। ଯେଉଁ ଦୈର୍ଘ୍ୟ ଥିଲା 11 ପ୍ରସ୍ତ କେତେ ହେବ? 11 କେତେ ଫେଡ଼ିଲେ ପିଲାମାନେ 5? 11ରୁ 6 ଫେଡ଼ିଲେ ହେବ 5। ତ ପ୍ରସ୍ତ ଆସିବ କେତେ? 6। ଦୈର୍ଘ୍ୟ ହେଲା 11 ପ୍ରସ୍ତ ହେଲା 6। କେତେବେଳେ କେତେ ପିଲାମାନେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ତ 11 ଶହ 66 ବର୍ଗ ସେମି। ବୁଝିଗଲ ପିଲାମାନେ? ନେକ୍ସଟ 6 ନମ୍ବର ଦେଖ। ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ 16 ମିଟର ପ୍ରସ୍ତ 12 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ତ 16 ଗୁଣନ 12 ଆମେ କରିବା। ଦେଖ 16 ଗୁଣନ 12 12 72 2 ରଖି ଆଣିଲା 7 12 କେ 12 12 7 19 କେତେ ହେଲା ପିଲା ଦେଖିଲ? 192। ପୁରାପୁରି ସହଜ। 7 ନମ୍ବର ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର ପ୍ରସ୍ତ 3 ମିଟର ଏଥିରେ ଘାସ ବିଛାଇବାକୁ ବର୍ଗ ମିଟର 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଲେ ପଚାରୁଛି। ପ୍ରଥମେ ଦେଖ ଗୋଟେ ବଗିଚା ଦୈର୍ଘ୍ୟ ଯଦି 5 ପ୍ରସ୍ତ 3 ମିଟର ହେଲା ତାହେଲେ ଗୋଟେ ଆୟତ ଚିତ୍ର ହିସାବରେ ହେଲା। ଯଦି ଆୟତ ଚିତ୍ର ହେଲା ଆମେ ଯଦି ସେ ଘାସ ବିଛାଇବା ଯଦି ସେ ମାନେ ବଗିଚାରେ ତାହେଲେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତାହେଲେ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ତ ତ 5 ମିଟର ଗୁଣନ 3 ମିଟର ତ କେତେ ହେବ? 15 ବର୍ଗ ମିଟର ହେଲା। ହେଲେ 1 ବର୍ଗ ମିଟର ସେ ଦେଇଛି 20 ଟଙ୍କା। ତ 15 ବର୍ଗ ମିଟର କେତେ ହେବ ପିଲାମାନେ? 15 ଗୁଣନ 20 କେମିତି ଦେଲା? 20 5 100 ଶୂନ ରଖି ଆଣିଲା 10 20 କେ 20 20 ସେ 10 କେତେ? 30 300 ଟଙ୍କା। ନେକ୍ସଟ ଗୋଟିଏ ଆୟତକ୍ଷେତ୍ର କ୍ଷେତ୍ରଫଳ 84 ବର୍ଗ ମିଟର ପ୍ରସ୍ତ 7 ବର୍ଗ ମିଟର ହେଲେ ଦୈର୍ଘ୍ୟ କେତେ ମିଟର? ଏଇଟା ପ୍ରଶ୍ନ ମଧ୍ୟ ମୁଁ ଆଗରୁ ଭିଡ଼ିଓରେ ଛାଡ଼ିଛି, ପୂର୍ବ ଭିଡ଼ିଓରେ ଛାଡ଼ିଛି, ତ ତାକୁ ଲକ୍ଷ୍ୟ କର। ଯଦି କ୍ଷେତ୍ରଫଳ ଦେଇଛି ପ୍ରସ୍ତ ଦେଇଦେଇଛି ଦୈର୍ଘ୍ୟ କିପରି କାଢ଼ିବା ଆମେ? କ୍ଷେତ୍ରଫଳ ହରଣ ପ୍ରସ୍ତ କରିଦେବା। ତ 84 ହରଣ କେତେ କରିବା ପିଲାମାନେ? 7 କରିଦେବା। 7 1 7 8 1 4 ଓଲା 14 7 2 14 ଉତ୍ତର କେତେ ହେଲା ପିଲାମାନେ? ଦେଖ 12। ତ ଦୈର୍ଘ୍ୟ ଆସିବ 12 କ'ଣ ମିଟର। ଦେଖ 12 ଆସିଲା। ନେକ୍ସଟ 9 ନମ୍ବର ଗୋଟିଏ ଆୟତକ୍ଷେତ୍ର କ୍ଷେତ୍ରଫଳ 91 ବର୍ଗ ମିଟର ହେଲେ ଦୈର୍ଘ୍ୟ 13 ମିଟର ହେଲେ ପ୍ରସ୍ତ କେତେ ମିଟର? ସେଇ ଟାଇପ୍ର ଯଦି କ୍ଷେତ୍ରଫଳ ଦେଇଛି ଦୈର୍ଘ୍ୟ ଦେଇଛି ତ ପ୍ରସ୍ତ କିପରି କାଢ଼ିବା? ହରଣ କରିଦେବା। କିଛି ନାହିଁ, ଯଦି କ୍ଷେତ୍ରଫଳ ଦେଇଥିବ ଦୈର୍ଘ୍ୟ ଦେଇଥିବ ପ୍ରସ୍ତ ପଚାରିଲେ ହରଣ କରିବା, ପ୍ରସ୍ତ ଦେଇଥିବ ଦୈର୍ଘ୍ୟ ପଚାରିଲେ ମଧ୍ୟ ଆମେ ହରଣ କରିଦେବା। ତ 91 ହରଣ 13 କେଉଁଠି ଅଛି ପିଲାମାନେ? 91 13 7 ନା 91 7 ଇଜି। 10 ନମ୍ବର ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର ପ୍ରସ୍ତ 3 ମିଟର ଚଟାଣକୁ ପଲସ୍ତରା କରିବାକୁ ବର୍ଗ ମିଟର 200 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ପଚାରୁଛି। ପିଲାମାନେ ଦେଖ ଯେଉଁ ଚଟାଣର ଦୈର୍ଘ୍ୟ ଦେଇଛି ପ୍ରସ୍ତ ଦେଇଛି ପଲସ୍ତରା କରିବା ଯେଉଁ ପ୍ଲାଷ୍ଟର କରିବାକୁ ଯେଉଁ ପିଲା କହୁଛନ୍ତି ଆମେ ତଳଟା ଯଦି ଆମେ ଯଦି ଫ୍ଲୋରଟା ଯଦି ପୁରା ସିମେଣ୍ଟ ମଣ୍ଡ ଦେଇ ଯଦି କରିବା ପୁରାଟା ତାହେଲେ ଆମେ କ'ଣ କରିବା? ଗୋଟେ କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ହେଲେ କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ତ ଆମର ତ 4 ମିଟର 3 ମିଟର ଗୁଣିଲେ କେତେ ହେଲା କହିଲ? 12 ମିଟର ହେଲା। 12 ବର୍ଗ ମିଟର 12 ବର୍ଗ ମିଟର ହେଲା। ହେଲେ 1 ବର୍ଗ ମିଟର 200 ଟଙ୍କା ହେଲେ 12 ବର୍ଗ ମିଟର କେତେ ଟଙ୍କା ହେବ କହିଲ? 12 ଗୁଣନ 200 12 ଗୁଣନ 200 ତ 12 ଦୁଣ କେତେ ହେଲା? 24 2 ଶୂନ ପକାଇଦେଲି କେତେ ହେଲା? 2400 ଟଙ୍କା। ବୁଝିଗଲ ପିଲାମାନେ? ନେକ୍ସଟ ଏକ ଆବଦ୍ଧ ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ କୁହାଯାଏ? ଏକ ଆବଦ୍ଧ ମାଡ଼ି ବସିଥିବା ଜାଗାକୁ ଏକ ଆବଦ୍ଧ ଚାରିବାଡ଼ ଅଛି ମାଡ଼ି ବସିବା ପୁରା ଜାଗାଟା ମାଡ଼ି ବସିବା ପୁରାଟା ମାଡ଼ି ବସିବା ପୁରାଟା ତ ତାକୁ କ'ଣ କହିବା ଆମେ? ସେ କ୍ଷେତ୍ରର କ୍ଷେତ୍ରଫଳ ବୋଲି ଆମେ କହିବା। 12 ନମ୍ବର ଆୟତକ୍ଷେତ୍ର କ୍ଷେତ୍ରଫଳ ପିଲାମାନେ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ତ ଦେଖ
ଲକ୍ଷ୍ୟ କର ପ୍ରଶ୍ନ କରେ କ'ଣ ଦୈର୍ଘ୍ୟ ଦେଇଦେଇଛି, ଖରେ ଦୈର୍ଘ୍ୟ ପ୍ରସ୍ତ ଦେଇଛି, ଗରେ ପ୍ରସ୍ତଟି ବସେଇଛି। ତ ଆମର ସୂତ୍ର କ'ଣ ଦୈର୍ଘ୍ୟ ପ୍ରସ୍ତ। ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟ ଯଦି 1 ସେମି ହେଲେ କ୍ଷେତ୍ର ସୂତ୍ର କ'ଣ ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ। ତ 1 ଗୁଣନ 1, ତ କେତେ 1 ବର୍ଗ ସେମି ହେବ। ପିଲା ସବୁବେଳେ ମନେ ରଖିବ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ ହୁଏ, ମାନେ ବର୍ଗ ସେମି ଥିଲେ ବର୍ଗ ସେମି ହେବ, ମିଟର ଥିଲେ ବର୍ଗ ମିଟର ହେବ ହେଲା। ନେକ୍ସଟ 14 ନମ୍ବର ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେମି, ପ୍ରସ୍ତ ହେଲା 6 ସେମି। କ୍ଷେତ୍ର ପଚାରେ କିଛି ନାହିଁ, ପାଟି ବାଟେ ଉତ୍ତର ଏଇଟା ଆମର ଦୈର୍ଘ୍ୟ 848। ନେକ୍ସଟ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ର କେତେ ସୂତ୍ର ସବୁ ସହଜ, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। କ'ଣ ଲେଖିବ ପିଲାମାନେ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, ବାହୁ ଇଣ୍ଟୁ ବାହୁ ଖାଲି କରିଦେବ, ବାହୁ ଇଣ୍ଟୁ ବାହୁ। ବୁଝିପାରିଲ ପିଲାମାନେ? ଦେଖିଲ ପିଲାମାନେ, ଏଥିରେ ଯଦି କ'ଣ ଡାଉଟ୍ ଥିବ ତାହେଲେ ତୁମେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାରିବ। ଥ୍ୟାଙ୍କ ୟୁ।